नमस्कार आमर यूट्यूब चैनल रो संपूर्ण गहाण पुराण सार कथा को आपण मानक स्वागत। आज आलोच्य विषय हेउछि ब्रह्मज्ञानी रावण सीता को चोरी कला कहीं। अरे रावण मूर्ख, अरे रावण ज्ञानी, रावण मूर्ख, रावण ज्ञानी, रावण मूर्ख। अरे तू कोन मूर्ख रे? जदि रावण ज्ञानी बेली तमे कहूछ हां निजर झियो सीता को कहीं चोरी कला। अरे हे ओलिया गुरुदेव, अरे कौन होइछि काई झगड़ा करछ? गुरुदेव हाँ? मु कहूची रावण महाज्ञानी। महाज्ञानी रावण मु कहूची रावण जने मूर्ख बोली। महामूर्ख किंतु से मूर्ख नथिले रे मूर्ख औ से मूर्ख पणिया करथिले। मूर्ख पणिया? प्रकृत रे रावण हाँ। महापंडित महापंडित। महाज्ञानी हां श्रेष्ठ ब्राह्मण अच्छा अच्छा तथापि हां सीए सीता को चोरी कले कहीं कहीं ए विषय सुनिब तो हां आलोचना करबा पूर्वरु हां आमर पुराण सार कथारे टिके मझी जीवा। अच्छा अच्छा सुन हे भाई पुराण सार कथा कहि सुन हे भाई पुराण सार कथा एही पुराण जदि सुनिब ज्ञान गुरु प्राप्त हेब पुराण जदि सुनिब ज्ञान गुरु प्राप्त हेब संसारु मुक्ति पथ पाई सुन हे भाई पुराण सार कथा एही। खरबं स्थूलतनुक चंद्रवदनं लंबोदरं सुंदरं प्रश्चन्दनमद्गद्धलुद्धमधुप्यो व्यालगण्डस्थलं दन्ताघाता विदरितरि रुधिरे सिन्दूर शोभाकरं वन्दे क्षणं सुता सुत गणपति सिद्धि प्रद कामदं। गुरुदेव पुराण सुनिबा पूर्वरु हां ठाकुर घर मोर पुछ मुठाटा को टिके आने। ओ आंतु गुरुदेव औ सुना सुज्ञान ने है मन कर्ण देई हां एथुंदे जहा हैला कहिबा बुझाई हां हां सीता को रावण की पाई देनेला ओ केउ कारण रहिथिला होला आहा दिने वैकुंठपुर रे देव नारायण अच्छा अच्छा लक्ष्मी को डाकी बोइले वचन हां लक्ष्मी को डाकी बोइले वचन ओ सुन गो लक्ष्मी एबे मोर बाणी कैलासपुर को आम्भे जीवा पुणी बहुत दिन से देव शंकर तांको संगे भेट मोर होई नाही मोर नहीं तो बाहर एबे आम्भे दुई जीवा शिव पार्वती को दर्शन करिबा ओहो सेते बेले महालक्ष्मी जे सज होइले सेते बेले महालक्ष्मी पुणी सज होइले ओ
आहे नारायण ହଁ ଆଉ କୈଳାସପୁରକୁ କରିବା ଗମନ ଓହୋ ଏହା ମନ ଦେଇ ଶୁଣ आहे ସୁଜ୍ଞାନ ଏହା ମନ ଦେଇ କରି ଶୁଣ ଗୁରୁଦେବ ବିଭିନ୍ନ କାରଣ ଅଛି ହଁ ରାବଣ ସୀତାଙ୍କୁ ଚୋରି କରିବାର ଚୋରି କରିବାର ହେଲେ ଏବେ ଯୋଉ କାରଣଟି କହୁଛି ହଁ ତାକୁ ମନ ଦେଇକି ଶୁଣ ହଁ କୁହନ୍ତୁ ଗୁରୁଦେବ ଦିନେ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ ହଁ ଯେ ଲକ୍ଷ୍ମୀ ଆଜି ଆମେ କୈଳାସପୁରକୁ ଯିବା ଯିବା ବହୁ ଦିନ ହେଲା ମହାଦେବଙ୍କ ସହ ମୋର ସାକ୍ଷାତ ହେଇନି ନାଇଁ ନାଇଁ ଆଜି ଶିବ ପାର୍ବତୀ ଉଭୟଙ୍କୁ ଦର୍ଶନ କରିବା ହଁ ଦର୍ଶନ କରିକି ଆମେ ଆସିବା ଆଚ୍ଛା ହେଲେ ମହାଲକ୍ଷ୍ମୀ ସଜ ହେଇଗଲେ ହଁ କହିଲେ ଚାଲ ହେ ନାଥ ହେ ନାରାୟଣ ହଁ ଚାଲ ଆମେ କୈଳାସପୁରକୁ କୈଳାସପୁର ଯିବା ଯିବା ଆଜ୍ଞା ଗରୁଡ଼ ପୃଷ୍ଠରେ ଦୁହେଁ ଯେ ବସିଲେ ଓ ଆଉ ଗରୁଡ଼ ପୃଷ୍ଠରେ ଦୁହେଁ ଯେ ବସିଲେ ଆଉ କୈଳାସ କୁନ୍ଦରେ ଯାଇବି ଯେ କଲେ ଆହା କୈଳାସ ପର୍ବତେ ଯାଇବି ଯେ ହେଲେ ହଁ ଆଉ ଯଥାଚିତ ମାନ୍ୟ ପୁଣି ଧର୍ମ ହୋଇ ପାର୍ବତୀ ବୋଇଲେ ଲକ୍ଷ୍ମୀ ମୁଖ ଚାହିଁ ସେତେବେଳେ ଦୁହେଁ କଥା ଯେ ହୋଇଲେ ହଁ ପାର୍ବତୀ ପୁଣି କିଛି ନ ବୋଇଲେ ନାଇଁ ନାଇଁ ଆଉ ବିଷ୍ଣୁ ମହାଲକ୍ଷ୍ମୀ ନିମନ୍ତ୍ରଣ ଦେଇ ଓ ସେଠା ବରୁ ଏବେ ଗଲେ କପଳାଇ ଆହା ଯେତେବେଳେ ବିଷ୍ଣୁ ଲକ୍ଷ୍ମୀ ପଳାଇ ଗଲେ ପାର୍ବତୀ ମଧ୍ୟ ମହାଦେବଙ୍କୁ ବୋଇଲେ କଣ ଆମ୍ଭର ଘରେ ଆସିଥିଲେ ପୁଣି ଆମ୍ଭଙ୍କୁ ଯେ ନିମନ୍ତ୍ରଣ ଦେଲେ ଜାଣି ଆଚ୍ଛା ଆମ୍ଭେ ମଧ୍ୟ ଏବେ ତାଙ୍କ ପୁରେ ଯିବା ହଁ ତାଙ୍କ ପୁରରେ ଦର୍ଶନ କରିବା ଓ ସେତେବେଳେ ମହାଦେବ ସଙ୍ଗେ ପାର୍ବତୀ ଆହା ବୃଷଭ ବାହାନେ ଯାଇ ବସିଲେଟି ଓ ବୈକୁଣ୍ଠପୁରେ ପ୍ରବେଶ ହୋଇଲେ କହିଲେ ଆଉ ଲକ୍ଷ୍ମୀ ମୁଖ ଚାହିଁ ପାର୍ବତୀ ବୋଇଲେ କଣ ବୋଇଲେ? ଆଗୁନାନି ଶୁଣ ଆସିଲୁ ରଖି ତୁମ୍ଭ ନିମନ୍ତ୍ରଣ ଆହା। ଏତିକି ଶୁଣ ସୁଜନ ହେ ସୁଜନ ଆଜି ଏତିକି କହୁଛି ଶୁଣ ହେଲେ ଓଳିଆ ଗୁରୁଦେବ ଯେତେବେଳେ ମହାଦେବ ପାର୍ଶ୍ୱରେ ହଁ ବିଷ୍ଣୁ ଆଉ ଲକ୍ଷ୍ମୀ ପ୍ରବେଶ ହେଲେ ଆଚ୍ଛା ଯଥାଚିତ ମାନ୍ୟ ହୋଇ ହଁ ଭଲ ମନ୍ଦ କଥା ହେଲେ ହଁ ମହାଦେବ କହିଲେ ପ୍ରଭୁ ତମେ ତ ଆମ ଦ୍ୱାରକୁ ଆସିଲ ହଁ ହଁ ବିଷ୍ଣୁ କହିଲେ ତମେ ତ କେବେ ଆମ ଘର ଆଡେ ଆସୁନ ଆସୁନ ପାର୍ବତୀ ବାଧ୍ୟ କରି କହିଲେ କଣ ଲକ୍ଷ୍ମୀ ବାଧ୍ୟ କରି କହିଲେ ହଁ ତମେ ମଧ୍ୟ ଆମ ଗୃହକୁ କେବେ ଆସ ଆସ କହି ଲେଉଟି ପଳେଇ ଆସିଲେ ଭଗବାନ ବିଷ୍ଣୁ ହଁ ଆଉ ଲକ୍ଷ୍ମୀ ପାର୍ବତୀ ଅଝଟ ହେଲେ କହିଲେ ପ୍ରଭୁ ପ୍ରଭୁ ତାଙ୍କେ ଆମକୁ ନିମନ୍ତ୍ରଣ ଦେଇକି ଗଲେ ହଁ ହଁ ଆମେ କଣ ତାଙ୍କ ଘରକୁ ଯିବାନି ଯିବା ଆମେ ମଧ୍ୟ ଯିବା ତାଙ୍କ ଘରକୁ ଚାଲ ହଁ ମହାଦେବ ପାର୍ବତୀଙ୍କୁ ସଙ୍ଗରେ ଧରି ବୈକୁଣ୍ଠପୁରରେ ଆସି ପ୍ରବେଶ ହେଇଗଲେ ହେଲେ ହେଲେ ହେଲା କଣ ମା କଣ କଣ ଆଉ ମହାଲକ୍ଷ୍ମୀ ସେତେବେଳେ ପାର୍ବତୀ ନେଇ ହଁ ଆଉ ଘର ଘର ସବୁ ଦିଅନ୍ତି ଦେଖାଇ ଆଉ ଘର ଘର ସବୁ ଦିଅନ୍ତି ଦେଖାଇ ଓ ଆଉ ଶୁଣ ଆଗ ପାର୍ବତୀ ଏବେ ମୋ ବଚନ ଅନନ୍ତ ନାଗ ପରେ କରନ୍ତି ଶୟନ ଅନନ୍ତରେ ଶୁଅନ୍ତି ପ୍ରଭୁ ନାରାୟଣ ଓହୋ
ଏହି ଅଟଇ ମୋର ଆହାର ଗୃହ ହଁ ଏହି କଥାକୁ ଶୁଣ କରି ଥୟ ବାହା ବାହା ଆଜ୍ଞା ସବୁ ପୁର ଯାକ ବୁଳାଇ ନ ନେଲେ ନିଶ୍ଚୟ ଆଜ୍ଞା ସବୁ ପୁର ଯାକ ବୁଲାଇ ନ ନେଲେ ହଉ ପାର୍ବତୀଙ୍କୁ ଯେ ସବୁ ଦେଖାଇଲେ ହଉ ବା এই কথাটি পার্বতীଙ୍କୁ অড়ুয়া লাগিলা নিশ্চয় এ কথাটি পার্বতীଙ୍କୁ অড়ুয়া লাগিলা হ্যাঁ মতে ইঙ্গিত করি হা দেখাইলা আচ্ছা মন মধ্যরে কপিলে পার্বতী হଉ মন মধ্যরে রাগিলে পার্বতী আহা মহাদেবଙ୍କୁ বইলে ঝটতি କଣ ବୋଲି শুণ হে শঙ্কর কৈলাস পর্বতକୁ চাল এথর ଚାଲ ଚାଲ কৈলাস পর্বতକୁ চাল এথর এতিকি সুদয়া কর আহে শঙ্কর বারে এতিকি সুদয়া কর হেলে ওলিয়া ଗୁରୁଦେବ কথাটা হেলা কোন କଣ নাই যে সম্পর্কটা ହଁ কলহরে বদলি গলা କଳହ ଲାଗିଗଲା কোন কলহ লাগিনি রে মূর্খ କଣ କହୁଛ কলহরে বদলি গলা ବଦଳି ଗଲା কিমিতি বদলিলা କେମିତି না যেতেবেলে পার্বতী লক্ষ্মীଙ୍କ ପାଖରେ ପହଞ୍ଚି ଗଲେ ହଁ ଲକ୍ଷ୍ମୀ ସବୁ ବୁଲି ବୁଲି ଦେଖେଇଲେ ଦେଖେଇଲେ ଯାହା ସମ୍ପତ୍ତି ବାଡି ଅଛି ଆଉ କଣ ନା ଏଇଟା ହଉଛି କ୍ଷୀରାବ୍ଧି ହଁ ଏଇଟା ହଉଛି ଅନନ୍ତ ନାଗ ହଁ ଏଇଠି ଶୟନ କରୁଛନ୍ତି ଭଗବାନ ବିଷ୍ଣୁ ଏଇଟା ହଉଛି ବେଡରୁମ ବେଡରୁମ এইটা হচ্ছে অমৃত ভোজনালয় হ্যাঁ। এইটা হচ্ছে আমার আহার কেন্দ্র আহা এইটা খাইবা গৃহ ঘর এইঠে দেবাদেবী মানে আসিলে এইটা হচ্ছে আমার বৈঠক গৃহ ଓହୋ এ প্রকার সবু বুলেই বুলেই দেখেইলে ଦେଖେଇଲେ হেলে পার্বতী কি এগুড়াক সবু ছুঞ্চি ফোড়িলা হলিয়া লাগিলা লাগিবনি କାହିଁକି ଲାଗିବନି গোটিয়ে যার କିଛି ହେଲେ ନଥିବ ହଁ ସାନ ଜାଡାର କିଛି ନଥିବ ନଥିବ ତା ଘର କୁଡିଆ ଖଣ୍ଡେ ହେଇଥିବ ହଁ ବଡ ଜାଡାର ସମ୍ପତ୍ତି ବାଡି ଥିବ ଭଲ ଘର ବନ୍ଦ ହେଇଥିବ ହଁ ହଁ ସିଏ ନେଇକି ବୁଲେଇ ବୁଲେଇ ଦେଖଉଥିବ ଏଇଟା ମୋର ବେଡରୁମ ଏଇଟା ମୋର କିଚେନ ରୁମ ସେଇଟା ମୋର ଲାଟ୍ରିନ୍ ରୁମ ଏଇଟା ମୋର ସୁଇମିଂ ପୁଲ ଏଟା ଏମିତି ସବୁ ଯଦି ଦେଖେଇବ ହଁ ନଥିବା ଲୋକଟାକୁ କେମିତି ଲାଗିବ ନଥିବା ଲୋକଟାକୁ ଟିକେ ସେ ପ୍ରକାର ହେଲା ପାର୍ବତୀକି ମଧ୍ୟ ସେମିତି ଲାଗିଲା ହଁ ଯେ ଲକ୍ଷ୍ମୀ ମତେ ଦେଖଉନାହାନ୍ତି ତ ହଁ ମତେ ଇଙ୍ଗିତ କରୁଛନ୍ତି ମୋର ତ କିଛି ନାହିଁ ନାହିଁ କୈଳାସଟା ପର୍ବତଟା ମୋର ଘର ହଁ ଗୁମ୍ଫ ହଉଛି ମୋର ଉଆସ ହଁ ତେଣୁ ମତେ ଇଏ ସବୁ ଦେଖଉଛନ୍ତି ଆଚ୍ଛା ଆଚ୍ଛା ପାର୍ବତୀ କହିଲେ ଶିବଙ୍କୁ ମହାଦେବ ଚାଲ ଆମେ କୈଳାସକୁ ପଳବା ଚାଲ ପଳେଇବା ଚାଲ ଆଜ୍ଞା ସେତେବେଳେ କୈଳାସରେ ଉଠି ଆସିଲେ ଆଉ ସେତେବେଳେ କୈଳାସରେ ଉଠି ଆସିଲେ ଆଉ ଦେବୀ ପାର୍ବତୀ ଯେ ମୌନେ ବସିଲେ ଆହା ଦେବୀ ପାର୍ବତୀ ଯେ ମୌନେ ବସିଲେ ଆଚ୍ଛା କହିଲେ ମହାଦେବ ମୁଖ ଚାହିଁ କଣ ବୋଲି କହିଲେ ମହାଦେବ ମୁଖ ଚାହିଁ ଓ। ଦେବ ମୁଖ ଚାହିଁ ଆହା ଯାହା କହୁଅଛି ଶୁଣ ଆହେ ପ୍ରାଣ ସାଇଁ ଆଚ୍ଛା ଯାହା କହୁଅଛି ଶୁଣ ଆହେ ପ୍ରାଣ ସାଇଁ ଓହୋ ମୋହର ଗୋଟିଏ ଉଆସ ଦରକାର ହଁ ମୋହର ଗୋଟେ ପୁର ଦରକାର ଆହା ହୋଇଥିବ ସିଏ ସୁବର୍ଣ୍ଣ ଆକାର ଆହା ହୋଇଥିବ ସିଏ ସୁବର୍ଣ୍ଣ ଆକାର ଓହୋ କୌଣସି ଗୁଣର ଯେ ବୈକୁଣ୍ଠ ଭୁବନ କୌଣସି ଗୁଣରେ ଯେ ବୈକୁଣ୍ଠ ଭୁବନ ଆହା ତାହା ସଙ୍ଗରେ ନହିବ ସମାନ ଏମନ୍ତ ଏବେ ଉଆସ ତୋଳିବ ଏମନ୍ତ ଏବେ ଉଆସ ତୋଳିବ ତା ମଧ୍ୟରେ ନେଇ ମୋତେ ରକ୍ଷା ହେବ ଆଜି ଏତିକି ସୁଦୟା ହେବ ମନରେ ଭାବ ଆଜି ଏତିକି ସୁଦୟା ହେବ ହେଲେ
ଯେତେବେଳେ ଶିବ ପାର୍ବତୀ କୈଳାସକୁ ଫେରିଲେ ହଁ ଅଭିମାନ କରି ପାର୍ବତୀ ରହିଲେ। ପାର୍ବତୀ ଅଭିମାନ କଲେ। ନାରୀ ମାନଙ୍କର କଥା ତ ଜାଣିଛୁ ଅଳିଆ, ହଁ ଥରେ ଯଦି ରାଗ ପଡିବେ ହଁ, ହଁ। ଆଉ ସ୍ୱାମୀଙ୍କୁ କଥା ମଧ୍ୟ କହିବେନି। କହିବେନି। ମହାଦେବ କହିଲେ ପାର୍ବତୀ ପାର୍ବତୀ ତମେ ଆସିଲା ବେଳଠୁ ଏମିତି ଏକା ରହିଛ, ହଁ କଣ ହେଇଛି ତମର? କଣ ତମେ ହେଇଛି? ତ କହିଲ ନେବା ପାଇଁ, ମୁଁ ତ ତମକୁ ବୁଲେଇବାକୁ ନେଲି, ହଁ ବୁଲେଇ ବୁଲେଇ ତ ଆଣିଲି, ଆଣିଲି। ତମେ ପୁଣି କାହିଁକି ଏମିତି ଅଭିମାନ କରି ରହିଛ? ଆଚ୍ଛା ପାର୍ବତୀ କହିଲେ ହେ ଦେବ ଦେବ ମହାଦେବ, ହଁ ମୋ ପାଇଁ ଗୋଟେ ତମେ ଉଆସ ତୋଳିବ। ଉଆସ ତୋଳ। ଏମିତି ଉଆସ ତୋଳିବ ଯେ ବୈକୁଣ୍ଠ ଭୁବନ ହଁ ତାର କୌଣସି କୋଣକୁ ସମାନ ହେବ ନାହିଁ। ହେବ ନାହିଁ। ମତେ ଦରକାର ତମେ ମୋ ପାଇଁ ଉଆସ ତୋଳିବ। ତୋଳି ଦିଅ। କଣ କରିବେ ମହାଦେବ? କଣ କରିବେ? କହିଲେ ପାର୍ବତୀ ଆମର ଏ ଯୋଉ ଗୁମ୍ଫା ତ ସୁନ୍ଦର ଉଆସ, ହଁ ଆମର ସେ ଯୋଉ କୈଳାସ ପର୍ବତର ସୌନ୍ଦର୍ଯ୍ୟ, ଇଏ ତ ଭାରି ମନୋରମଣୀୟ, ତମେ ୟାକୁ ଛାଡି କଣ ରାଜ ଉଆସ ଚାହିଁଲଣି? ପାର୍ବତୀ କହିଲେ ନାଇଁ, ମତେ ଦରକାର। ଆଚ୍ଛା ଆଚ୍ଛା ସିଏ ପୁଣି ସୁବର୍ଣ୍ଣର ରାଜ ଉଆସ ହେଇଥିବ। ମୁଁ ମଧ୍ୟ ଦେଖେଇଦେବି ମୋର ନାନୀ ମହାଲକ୍ଷ୍ମୀ କି ହଁ ଯେ ମୋର କିଚେନ କେମିତିଆର, ମୋର ଡ୍ରଇଂ କେମିତିଆର, ମୋର ବେଡରୁମ କେମିତିଆର, ଓହୋ। ମୋର ଖାଇବା ଘର କେମିତିଆର ମୁଁ ଦେଖେଇଦେବି। ହେଲା। ମହାଦେବ କହିଲେ ହଉ, ହଉ ତମେ ଯଦି କହୁଛ ବୋଇଲେ କରିବା। କରିବା। ଆଉ ଇଏ ଗୋଟେ କଥା। ଆଜ୍ଞା ସେତେବେଳେ ମହାଦେବ ମନେ ଚିନ୍ତା କଲେ, ସେତେବେଳେ ମହାଦେବ ମନେ ଚିନ୍ତା କଲେ, ଆଉ ବିଶ୍ୱକର୍ମାକୁ ଯେ ପାଶେ ଡକାଇ ଦେଲେ, ହଉ ହଉ। ଆଉ ବିଶ୍ୱକର୍ମାକୁ ଯେ ପାଶେ ଡକାଇ ଦେଲେ, ଆହା ବିଶ୍ୱକର୍ମାକୁ ପାଶକୁ ଡକାଇ ଭଗବାନ ଶଙ୍କର ବଚନ ବୋଲଇ କଣ? ଯାହା କହୁଅଛି ବିଶ୍ୱକର୍ମା ଶୁଣ। ପେଟ ଖାଇ ଆଲ ହାଣ୍ଡିଏ ଖାଉଛୁ, ତତେ ପାରିବିନି ପୋଷି। ଖାଇଦେଲେ ଏମିତି କେତେ ଖାଇଦେଲେ ତମେ? ଦି ଖଲି ହବ ଖାଉଛୁ। ହଁ ହଁ ତୁ ଆଇକି ଦେଖୁଛୁ ତ ଅଳିଆ ଗୁରୁଦେବ ଆରେ ବିବାହ ହେଇକି ଆଣିଛୁ ମାଇକିନାକୁ ଖାଇବାକୁ ମୁଠାଇ ଦେବା ପାଇଁ ତୁ ଭୋକ ଏମିତି ଲାଗିଲେ ଖାଇବୁ। ଖାଇଲା ଭଳି ଖାଇଲେ ସିନା ହବ। ହାଣ୍ଡି ଉବୁଡେଇ ଖାଉଛି ଗୁରୁଦେବ। ଆରେ ରହ। ହେଲେ ମହାଦେବ ବିଶ୍ୱକର୍ମାକୁ ଡାକିଲେ। ହଁ ବିଶ୍ୱକର୍ମାକୁ କହିଲେ ହେ ବିଶ୍ୱକର୍ମା, ଆଚ୍ଛା ତମେ ଗୋଟେ ଉଆସ ନିର୍ମାଣ କରିବ। କରିଦିଅ। କୋଉଠେ କରିବ? କୋଉଠେ? ସମୁଦ୍ର ମଧ୍ୟରେ ଉଆସ ତୋଳିବ। ଆଉ ସମୁଦ୍ର ମଧ୍ୟରେ ଉଆସ ତୋଳିବ। ଆଉ ସୁବର୍ଣ୍ଣର ଖମ୍ବମାନ ତହିଁରେ ଖଞ୍ଜିବ। ଓହୋ ଆଉ ସୁବର୍ଣ୍ଣର ଖମ୍ବମାନ ତହିଁରେ ଖଞ୍ଜିବ। ଆହା ସୁବର୍ଣ୍ଣରେ ଯେ ତିଆରିବ ଏ କ୍ଷଣି, ସୁବର୍ଣ୍ଣରେ ଯେ ତିଆରିବ ହେ ପୁଣି। ଓହୋ ଆଦେଶ ଦେଲେ ମହାଦେବ ଜାଣି, ଆଁ, ଆଉ ଆଦେଶ ମାତ୍ରକେ ବିଶ୍ୱକର୍ମା ଗଲା। ଓ, ନିମିଷକ ମଧ୍ୟରେ ଉଆସ ତୋଳିଲା, ସମୁଦ୍ର ମଧ୍ୟରେ ଅଟଇ ଉଆସ। ହଁ, ସମୁଦ୍ର ମଧ୍ୟରେ ଅଟଇ ଉଆସ। ଆଉ ମନ ମଧ୍ୟରେ ଚିନ୍ତା କଲେ ସେ ଉମାଇସ, ହଁ, ଆଉ ମନ ମଧ୍ୟରେ ଚିନ୍ତା କଲେ ସେ ଉମାଇସ। ଓ, ଉଆସ କର୍ମ ସମ୍ପୂର୍ଣ୍ଣ ହୋଇଲା, ହୋଇଲା। ଉଆସ କର୍ମ ସମ୍ପୂର୍ଣ୍ଣ ହୋଇଲା। ଆଚ୍ଛା ପ୍ରତିଷ୍ଠା ଏବେ କରାଇବା ଭଲା। କରୁନ। ଆଉ ପାର୍ବତୀଙ୍କୁ ପୁଣି ପାଶକୁ ଡାକିଲେ। ଓ, ଶୁଣଦ ପାର୍ବତୀ କହୁଛି ହୋଇଲେ, ସୁବର୍ଣ୍ଣରେ ଉଆସ ହୋଇଲା ନିର୍ମାଣ। ଆଉ ସୁବର୍ଣ୍ଣରେ ଉଆସ ହୋଇଲା ନିର୍ମାଣ। କରିବା ଏବେ ତାର ପ୍ରତିଷ୍ଠା କାମ। ଆହା। ଏବେ ମନ ଦେଇ ଶୁଣ ଦେବୀ ଗୋ ପାର୍ବତୀ, ଏବେ ମନ ଦେଇ ତୁମ୍ଭେ ଶୁଣ।
ରହିବ ଖତେଇ ଗୁରୁଦେବ କଣ ବୁଝୁଛୁ? କଣ ପାର୍ବତୀଙ୍କ କଥାରେ ମହାଦେବ ସ୍ୱର୍ଣ୍ଣ ଉଆସ ତିଆରି କରିଦେଲେ। ହଁ ହଁ ସୁବର୍ଣ୍ଣ ଉଆସ ତିଆରି କରିଦେଲେ ସମୁଦ୍ର ମଧ୍ୟରେ। ଆଚ୍ଛା ହେଲେ ତାକୁ ତ ପ୍ରତିଷ୍ଠା କରିବା ଦରକାର। ନିଶ୍ଚୟ ମହାଦେବ କହିଲେ ପାର୍ବତୀ ହଁ ଆମେ ପ୍ରତିଷ୍ଠା କର୍ମ କରିବା ପରେ ଆଜ୍ଞା। ସେ ଉଆସରେ ଯାଇକି ରହିବା ତମର ମନ ପାଇଲା ତ କେବଳ ସୁବର୍ଣ୍ଣ ସୁନାରେ ସୁବର୍ଣ୍ଣରେ ତିଆରି କରିছে ଉଆସ। ହଁ ପାର୍ବତୀ ଭାରି ଖୁସି ହେଇଗଲେ ବାহ କିନ୍ତୁ ଚିନ୍ତା କରୁଛନ୍ତି କଣ କଣ କାଲିକି ନାନୀକି ଡାକିକି ଦେଖେଇବି ଆ ଦେଖେଇବି ଲକ୍ଷ୍ମୀ କି ଡାକି କାଲିକି ନାନୀଙ୍କୁ ଡାକିକି ଦେଖେଇବି ଲକ୍ଷ୍ମୀକି ଡାକିକି ଦେଖେଇବି ମୋର ହେଲେ ଡ୍ରଇଂ ରୁମ୍ କେମିତି ଆର କିଚେନ ରୁମ୍ କେମିତି ଆର ହଁ ବେଡରୁମ୍ କେମିତି ଆର ଆଚ୍ଛା ଆଚ୍ଛା ସବୁ କାଲିକି ଏକା ଦେଖେଇବି ମନ ଦେଖେଇବି। ଭିତରେ ଅଛି। ହଁ ହେଲେ ମହାଦେବ କହିଲେ କେମିତି ଆମେ ପ୍ରତିଷ୍ଠା କରିବା। ଆଜ୍ଞା ବ୍ରାହ୍ମଣ ଟଇ ବିଶ୍ରବା ମହର୍ଷି ଓ ତାହାକୁ ଯେ ନିମନ୍ତ୍ରଣ ଦେଲେ ଆସି ନିମନ୍ତ୍ରଣ ମାସେ ବିଶ୍ରବା ଯେ ଗଲେ ଆଉ ନିମନ୍ତ୍ରଣ ମାତ୍ରେ ସେ ବିଶ୍ରବା ଗଲେ ଓହୋ ମହାଦେବ ପାଶେ ପ୍ରବେଶ ହୋଇଲେ ଆଚ୍ଛା ଆଉ ମହାଦେବ ପାଶେ ପ୍ରବେଶ ହୋଇଲେ ଆହା ଆଜ୍ଞା ସ୍ୱର୍ଣ୍ଣ ଉଆସକୁ ପ୍ରତିଷ୍ଠା କରିଣ ହରିଣ ଆଉ ସ୍ୱର୍ଣ୍ଣ ଉଆସକୁ ପ୍ରତିଷ୍ଠା କରିଣ ଓହୋ ବିଶ୍ରବା ବୋଲନ୍ତି ଏବେ ଯେ ବଚନ କଣ? ଶୁଣ ହେ ଶଙ୍କର ଶୁଣ ହେ ଶଙ୍କର ଉଆସେ ତୁମ୍ଭେ ଏବେ ପ୍ରବେଶ କର। ହେଲେ ବିଶ୍ରବା ଋଷି ହଁ ବିଶ୍ରବା ଋଷିଟା କିଏ? କିଏ ରାବଣର ବାପା। ରାବଣର ବାପା ନା ବିଶ୍ରବା ବିଶ୍ରବା ଋଷି ହଉଛନ୍ତି ବ୍ରାହ୍ମଣ। ଆଚ୍ଛା ମହାଦେବ ଚିନ୍ତା କଲେ ବିଶ୍ରବାକୁ ଡାକିକି ଆମେ ପ୍ରତିଷ୍ଠା କାମ କରିବା। କରିବା ବିଶ୍ରବା ଋଷି ନିମନ୍ତ୍ରଣ ମାତ୍ରେ ଆସିଲେ ହଁ ପ୍ରତିଷ୍ଠା କରିଦେଲେ ଗୃହ। ଆଜ୍ଞା ପ୍ରତିଷ୍ଠା ସରିବା ପରେ ଏବେ ଦେଖୁଛ ନା ମିସ୍ତ୍ରୀ ମାନେ ହଁ ହଁ ପ୍ରତିଷ୍ଠା ପରେ ତମକୁ ପରାମର୍ଶ ଦେବେ କଣ ଏଥର ତମ ଘର ଆମେ ତମ ହାତରେ ଟେକିଦେଲୁ ତମେ ଗୃହକୁ ପ୍ରବେଶ କର କର ବୋଇଲେ ଏକା ଘରଟା ତମର ହବ ତମେ ପ୍ରବେଶ କରିବ। କରିବ ବିଶ୍ରବା ମଧ୍ୟ କହିଲେ ହଁ ଯେ ହେ ଶଙ୍କର ପ୍ରତିଷ୍ଠା କର୍ମ ସରିଯାଇଛି ଆଚ୍ଛା। ତମେ ଏଥର ଗୃହକୁ ପ୍ରବେଶ କର। କର ମହାଦେବ କହିଲେ ନା ତମର ଦକ୍ଷିଣା ନ ଦେଇ ହଁ ଆମେ ସେ ଗୃହରେ ପ୍ରବେଶ କରିପାରିବୁ ନାହିଁ। ନାହିଁ ତମର ଦକ୍ଷିଣା ମାଗ। ଚିନ୍ତା କଲେ ବିଶ୍ରବା କଣ ମାଗିବି କଣ ମାଗିବେ ହେଲେ ପ୍ରତିଷ୍ଠା ସିନା କରିଦେଇଛନ୍ତି ହଁ କିନ୍ତୁ ତାଙ୍କର ଲୋଭ ଅଛି ସ୍ୱର୍ଣ୍ଣମୟ ଉଆସ ବାହ ଆଚ୍ଛା ଆଚ୍ଛା କେବଳ ସୁବର୍ଣ୍ଣରେ ତିଆରି। ହଁ ବିଶ୍ରବା କଲେ କଣ କଣ ନା ଦକ୍ଷିଣାରେ ସୁବର୍ଣ୍ଣ ଉଆସଟାକୁ ମାଗିଦେଲେ। ବାହ ନିଜେ ତିଆରି କଲେ ନିଜେ ମାଗିଦେଲେ ନିଜେ ପ୍ରତିଷ୍ଠା କଲେ ହଁ ନିଜେ ଦକ୍ଷିଣାରେ ସେ ଉଆସଟାକୁ ମାଗିଦେଲେ। ମାଗିଦେଲେ ପାର୍ବତୀ ମହାରାଗରେ କହିଲେ ବିଶ୍ରବା ହଁ ମାଗିଥିଲେ ଜୀବନଟା ଦେଇ ଦେଇଥାନ୍ତି। ଓହୋ ଆଚ୍ଛା ଆଚ୍ଛା ଯୋଉ ଉଆସକୁ ତମେ ନିର୍ମାଣ କଲ ପ୍ରତିଷ୍ଠା କଲ ହଁ। ତମେ ସେଇଟାକୁ ଦାନରେ ମାଗିଦେଲ ଦକ୍ଷିଣାରେ ମାଗିଦେଲ। ହଁ ଶଙ୍କର କହିଲେ ପାର୍ବତୀ ଯାହାର ଯାହା କପାଳରେ ନାହିଁ ହଁ। ତା ପଛରେ ଗୋଡେଇ ଲାଭ କଣ? କଣ ତମ କର୍ମରେ ଏଇଟା ନାହିଁ ନାହିଁ ତେଣୁ ବ୍ରାହ୍ମଣ ତ ମାଗି ଦେଇଛନ୍ତି ହଁ ତାଙ୍କୁ କଣ ଆଉ ନାହିଁ କରିବା କି ନାହିଁ ତ ତାଙ୍କୁ ଦେଇଦବା। ଦେଇଦବା ଯାଅ ବିଶ୍ରବା ତମେ ନେଇଯାଅ। ନେଇଯାଅ ସେଦିନ ପାର୍ବତୀ ମହାରାଗରେ କହିଲେ କଣ ଆଉ ପାର୍ବତୀ ବୋଇଲେ ବିଶ୍ରବା ହେ ଶୁଣ ଓ ଯେଉଁ ଉଆସକୁ ତୁମ୍ଭେ ମାଗିଲ ନିଦାନ ହଁ ଆଉ ଦେବତା ମାନଙ୍କ ବାସ ଯେ ନହିବ ନାଇଁ ନାଇଁ ଅସୁର ପୁରୀ ଯେ ଏହିଟି ହୋଇବ ହଁ ଲଙ୍କା ବୋଲିଣ ନାମ ହେବ ତାର ଆଉ କେବଳ ରହିବେ ଏଠାରେ ଅସୁର। ମହାରାଗରେ ପାର୍ବତୀ କହିଲେ ଯେ ବିଶ୍ରବା ହଁ ତମେ ଯୋଉ ଉଆସ ମାଗିଲ ଆଚ୍ଛା ଆଚ୍ଛା ଏଇଟା ଦେବତା ମାନଙ୍କ ପାଇଁ ତିଆରି ହେଇଥିଲା ହଁ କିନ୍ତୁ ତମେ ଲୋଭରେ ମାଗି ଦେଇଛ। ହଁ କିନ୍ତୁ ଏଇ ଆଜିଠୁ ଇଏ ହବ ଲଙ୍କା ଲଙ୍କା ଆଜିଠୁ ଇଏ ହବ ଲଙ୍କା ଲଙ୍କା
ଇଏ କେବେ ଦେବତା ମାନଙ୍କର ବାସସ୍ଥାନ ହବନି ନାଇଁ। କେବଳ ଅସୁର ମାନଙ୍କର ବାସସ୍ଥାନ ହବ ହବ। ଲଙ୍କା ପୁରୀ ଅସୁର ପୁରୀ ହବ ଆଚ୍ଛା ଆଚ୍ଛା ଏ କଥାଟା ସତ ହେଇଗଲା ମା କେବଳ ଅସୁର ମାନେ ବାସ କଲେ ଯେତେବେଳେ ରାବଣ ଜନ୍ମ ହେଲା ବ୍ରହ୍ମଜ୍ଞାନୀ ରାବଣ ହଁ ଜାଣିଥିଲା ଯେ ବାପା ବିଶ୍ରବା ଭୁଲ କରିଛନ୍ତି ହଁ ଦାନରେ ଲଙ୍କାଟାକୁ ମାଗିବା ଯୋଗୁ ଆଜ୍ଞା। ଲଙ୍କା ଆଜି ଅସୁର ପୁରୀ ରାବଣ ଚିନ୍ତା କଲା ମୁଁ କେମିତି ଆକୁ ଦେବପୁରୀ କରିବି କେମିତି ଏ ଲଙ୍କାରେ କେମିତି ଅସୁର ନ ରହି କେବଳ ଦେବତା ମାନେ ବାସ କରିବେ କରିବେ ଚିନ୍ତା କରି ରାବଣ ହଁ ଯେତେବେଳେ ଇଏ ତ ବ୍ରହ୍ମଜ୍ଞାନୀ ମହାବ୍ରାହ୍ମଣ ଶ୍ରେଷ୍ଠ ପଣ୍ଡିତ ହଁ ହଁ ଜାଣିପାରିଲା ଯେ ଜଗତର ପିତା ରାମଚନ୍ଦ୍ର ବନକୁ ଆସିଛନ୍ତି ହଁ। ସାଙ୍ଗରେ ମାତା ସୀତା ମଧ୍ୟ ଆସିଛନ୍ତି ଆଚ୍ଛା। ଚିନ୍ତା କଲା ରାବଣ କଣ? ଯଦି ମୁଁ ଜଗତର ମା ସୀତାଙ୍କୁ ଚୋରି କରି ଆଣିବି ହଁ ଲଙ୍କାରେ ଯଦି ସୀତା ଦେବୀ ପାଦ ପକେଇବେ ଓହୋ। ମାତାକୁ ଖୋଜିବା ପାଇଁ ପିତା ନିଶ୍ଚୟ ଆସିବେ ଆସିବେ। ମାତା ପିତାଙ୍କର ଯଦି ପାଦ ପଡିବ ହଁ ତାହେଲେ ଏ ଲଙ୍କା ପୁରୀ ବୈକୁଣ୍ଠ ଭୁବନ ହବ ହଁ। ତେଣୁ ରାବଣ ସୀତାକୁ ଚୋରି କରିଥିଲା ବୋଲ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।